ଆଉ ଦେ ଦେ ଖେଳୁନୁ ଧନିଆ ପତ୍ର ନିଅ ପୁଦିନା ପତ୍ର ଏ କହିଦେଲେ ସେବକ ବାଜିଥିଲା ଗଲୁ ଆଣିକି ଆସିବୁ କହିକିରି ଏ ପକେଇବି ଏଇଟା ଉପରେ ଛିଞ୍ଚି ଉପରେ ଛିଞ୍ଚି ଦେବ ଦାଦି ଦିଅ ମସଲା ଟିକେ ମୁଁ ଜାଣିଛି ଅଛି ବା ବିରିୟାନୀ ମସଲା ଦେ ଗଲୁ କିଛି ଧନ୍ଦା କରିବି ଏ ଯାଉନୁ ଆଣିବୁ ନ ଖାଇଲେ ଇଏ ତ ପଦିଆ ମଉସା ପଟେ କହିବ ଏମିତି ଆଉ ଟିକେ ହେଲା ବେ ଏଇଟା ଏଇ ଗରମ ଚିକେନ ଦେ ଗରମ ମସଲା ଦେ ଚିକେନ ଦେ ଜୁଆଇଁ ଯାହା କଣ ସେୟା କରୁନ ଆଉ ଥରେ ଚିକେନ ଦେବ ନା ଏଇଟା 3 ଲିଆର ହେବା କଥା ତ ହଁ ଏତେ ହେଇଯିବ ଠିକ ଆଉ ଜାଗା ଆଉ ତୁ କଣ କହୁଛୁ ଏତିକି ଭାତ ହେବା କଥା ହବ ଆଉ ଆଉ ରଖିଦେବ ରଖିଦେବ ର ଉପରେ ଭାତ ଦିଆ ହବ ବା ହଁ ବା ଜୋଳ ଜାଗା ଦେଖନ୍ତୁ ମିସ୍ତ୍ରୀ ଘରକୁ ଛଡ଼େଇ ନେଇ ତ ରଖିଦେବି ନା ମୋ ଭଲ ଝୁଅଟା ଏଇଟା ଦେ ତା ଦେଖୁନି ଖାଲି ତ ଗୋଟେ ଏମିତି ଆଉ ଡିଶ ପରେ ଓଲଟି ପଡ଼ିବ ତ ମରିଯିବ ଦିଦି ଏଇ ଦିଦି ଦିଦି ପଇସା ତାକୁ ପଚାରିଲେ ଦେଇତେ ସେ କହିବ ସବୁ ଦେ ବାସ୍ ହେଇଗଲା ଆଉ ଦେଇ ଦଉ ନା ପିଆଜ ଦେ ଉପରେ ପିଆଜ ଘିଅ ଟିକେ ଦବ ତେଲ ପିଆଜ ଘିଅ ଦେବା ଧନିଆ ପତ୍ର ଟିକେ ତା ଉପରେ ଛିଞ୍ଚି ଦେ ଧନିଆ ପତ୍ର ଏତିକି ଭାତ ରହିଲା ହଁ ଏତେ ଖାଇଦେବ ଏ ସେମିତି କଣ ଛିଞ୍ଚୁଛୁ ରେ ଆଉ ଜାଣୁ ନା ମସଲା କରିଦେବୁନି ହେଲା